ସିନା ଦେଖିପାରୁନି ହେଲେ ସାଥ ଦେଇଛି ହୃଦୟ। କାଳିଆ ସାଆନ୍ତଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ଭାବ ନେଇ ଭଜନ ଗାଇବାରେ ତଲ୍ଲୀନ ଅଛନ୍ତି 13 ବର୍ଷର ଦୃଷ୍ଟିବାଧିତ ଉମାକାନ୍ତ। ଜଗା ପ୍ରେମରେ ବିଭୋର ଉମାକାନ୍ତ ଚକା ନୟନଙ୍କ ନିକଟରେ ନିଜର ଅସହାୟତାକୁ ଗୀତରେ ଗୀତରେ ଜଣାଇଛନ୍ତି। ଉମାକାନ୍ତଙ୍କ ଆବେଗ ପାଇଁ ଶବ୍ଦ ଯୋଗାଇ ଦେଇଛନ୍ତି ଗୀତିକାର ରବି କୁମାର। ଉମାକାନ୍ତଙ୍କ ସୁଲଳିତ ସ୍ୱରକୁ ଶ୍ରୋତାଙ୍କ ନିକଟରେ ପହଞ୍ଚାଇ ଦେବାର ସହଯୋଗ କରିଛନ୍ତି ସୁର ଭାଇବ୍ରେସନ ଓ ଏହାର ପ୍ରତିଷ୍ଠାତା ଜୟ ଶ୍ରୀଧର। ପ୍ରଥମ ଥର ପାଇଁ 13 ବର୍ଷର ଏହି ଦୃଷ୍ଟିବାଧିତ ଉମାକାନ୍ତ ଦାସଙ୍କ ସ୍ୱରରେ ଚାଲିଛି ଏକ ସୁନ୍ଦର ଭଜନର ରେକର୍ଡିଂ। ନିଜ ଭାଇ ସହିତ ଷ୍ଟୁଡିଓରେ ଉପସ୍ଥିତ ରହି ଗୀତ ଗାଉଛନ୍ତି ଉମାକାନ୍ତ। ତାଙ୍କ କଣ୍ଠର ଯାଦୁକୁ ଯିଏ ଶୁଣୁଛି ସିଏ ଅବାକ୍ ହେଉଛି। ନନ୍ଦିଘୋଷ ରଥକୁ ଟାଣିପାରୁନଥିବାର ଅସହାୟତା ଓ ଶ୍ରୀ ଗୁଣ୍ଡିଚା ଯାତ୍ରା ଦେଖିପାରୁନଥିବା କଷ୍ଟକୁ ଅତ୍ୟନ୍ତ ଆବେଗିକ ଭାବେ ଗାଇ ସେ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଖରେ ଆଣିଦେଇଛନ୍ତି ଖୁସିର ଲୁହ। ଉମାକାନ୍ତ କହନ୍ତି, ମୋର ଜେଜେଙ୍କର ସ୍ୱପ୍ନ ଥିଲା ମୁଁ କ୍ୟାସେଟ୍ରେ ଗାଇବି। ଆଜି ସେ ସ୍ୱପ୍ନ ମୋର ପୁରା ହୋଇଛି, ମୁଁ ବହୁତ ଖୁସି। ତ ମୋତେ ବହୁତ ହି ଖୁସି ଲାଗୁଛି, ଯାହାକି ମୋର ଗୋଟେ ସ୍ୱପ୍ନ ଥିଲା, ସେଟା ମୋ ଜେଜେଙ୍କର ଆକ୍ଚୁଆଲି ସ୍ୱପ୍ନ ଥିଲା ଯେ ମୁଁ କ୍ୟାସେଟ୍ରେ, କିନ୍ତୁ ସିଏ ଆଜି ଆମ ଗହଣରେ ନାହାନ୍ତି। ମୁଁ ତ ବହୁତ ହି ଖୁସି ଅଛି, ସମସ୍ତଙ୍କର ଆଉ ଜଗନ୍ନାଥଙ୍କର ବ୍ଲେସିଂ ଯୋଗୁଁ ମୁଁ ଆଜି ଆଗକୁ ଯାଇପାରିଛି। ଆଖିରେ ଜ୍ୟୋତି ନାହିଁ କିନ୍ତୁ ସ୍ୱର ବାନ୍ଧି ରଖିଛି ଶ୍ରୋତାଙ୍କୁ, ବେଶ ଭାବପ୍ରବଣ କରୁଛି ତାଙ୍କ ଗୀତ। ଗୀତିକାରଙ୍କ ଶବ୍ଦ ସହିତ ଆବେଗ ଦେଇ ଉମାକାନ୍ତ ଦର୍ଶନ ଦିଅ ହେ ପ୍ରଭୁ କଳା ସାଆନ୍ତ ଗୀତ ଗାଉଛନ୍ତି। ଏହି ଗୀତ ୟୁଟ୍ୟୁବରେ ପ୍ରସାରିତ ହେବା ପରେ ଭାଇରାଲ ହୋଇଛି। ହଜାର ହଜାର ଦର୍ଶକ ଶ୍ରୋତା ସେୟାର ଓ ଲାଇକ୍ କରି ତାଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କର ଅନ୍ୟତମ ଦୃଷ୍ଟିବାଧିତ ଭାଇ ତବଲାରେ ଶବ୍ଦ ତୋଳି ଭାବ ଗମ୍ଭୀର ପରିବେଶରେ ପ୍ରଭୁଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛନ୍ତି। କଣ୍ଠଶିଳ୍ପୀ ଜୟ ଶ୍ରୀଧର କହିଛନ୍ତି, ଗୀତ ଗାଇବା ବେଳେ ଉମାକାନ୍ତ ଜଗନ୍ନାଥଙ୍କ ନିକଟରେ ହଜି ଯାଇଥାନ୍ତି। ଗୀତିକାର ରବି କୁମାର କହନ୍ତି, ଶୁଣି ଶୁଣି ଗୀତଟିକୁ ସମ୍ପୂର୍ଣ୍ଣ ମନେ ରଖିବାର ଦକ୍ଷତା ଉମାକାନ୍ତଙ୍କ ନିକଟରେ ରହିଛି। ଯେହେତୁ ସେ ଦେଖିପାରିବନି କି ଟାଣି ବି ପାରିବନି, ଆଉ ତାର ଫିଲିଙ୍ଗସ୍କୁ ନେଇକି ଗୀତଟା କରିଥିଲି, ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ମଧ୍ୟ ସେ ଗାଇଥିଲା, ବହୁତ ହାର୍ଟଲି ବହୁତ ସୁନ୍ଦର ପିଲା ସିଏ। ଆଉ ଯେତେବେଳେ ସେ ଆକ୍ଚୁଆଲି ତାକୁ ପ୍ରାକ୍ଟିସ୍ଟା ତାର ଗୋଟେ ଅଲଗା ପ୍ରକାର, କାହିଁକିନା ସେ ତ ଦେଖିପାରୁନି କି ଅକ୍ଷର ଜାଣିପାରିବନି କି କେବଳ ଲିସନିଂରେ ସିଏ ଇଏ କରିବ ରିସିଭ୍ କରିବ, ସେଥିପାଇଁ ମୋତେ ଆକ୍ଚୁଆଲି ତାକୁ ଫୋନ୍ରେ ପ୍ରାକ୍ଟିସ୍ କରିବାକୁ ପଡ଼େ। ଯେହେତୁ କେନ୍ଦ୍ରାପଡ଼ା ସିଏ ଦୂରରେ ରୁହେ, ତାକୁ ଫୋନ୍ରେ ପ୍ରାକ୍ଟିସ୍ କରିବାକୁ ପଡ଼େ। ଉମାକାନ୍ତର ଦୁଇ ଭାଇ ସେମାନେ ଦୁଇ ଜଣ ଯାକ ବ୍ଲାଇଣ୍ଡ, ସେଥିପାଇଁ ମୁଁ ଚେଷ୍ଟା କଲି ଯେ ଆଟଲିଷ୍ଟ ଉମାକାନ୍ତର ମୁହଁରେ ହସ ଆସୁ, ଏବଂ ଭୀଷ୍ମ ମଧ୍ୟ ତା ଭାଇ ସିଏ ମଧ୍ୟ ହସ ଫୁଟୁ ତା ମୁହଁରେ, ଏବଂ ତା ବାପା ଖୁସି ହୁଅନ୍ତୁ, ସେଇଟା ମୋ ପ୍ରଚେଷ୍ଟା ଥିଲା। ଏବଂ ସେଥିରେ ମୋତେ ମୋର ଏଣ୍ଟାୟାର ଟିମ୍ ସୁର ଭାଇବ୍ରେସନ ସମସ୍ତେ ସପୋର୍ଟ କରିଥିଲେ, ବିଶେଷ କରି ଆମର ସୁର ଭାଇବ୍ରେସନର ପ୍ରମୁଖ ଲିରିସିଷ୍ଟ ରବି କୁମାର, ସିଏ ବହୁତ ସପୋର୍ଟ କରିଥିଲେ ଏବଂ ମ୍ୟୁଜିକରେ ସହଯୋଗ କରିଥିଲେ। ଭକ୍ତିଭରା ଭଜନ ପାଇଁ ଉମାକାନ୍ତ ଏକ ସୁନ୍ଦର ସ୍ୱର ପାଇଛନ୍ତି, ଆଗକୁ ସେ ଆମ ରାଜ୍ୟ ପାଇଁ ଏକ ସୁନ୍ଦର ସମ୍ଭାବନା।
भुवनेश्वर कैमरा पर्सन देवेंद्र कविता स्वयं रिपोर्ट अर्गस न्यूज।